ହାଏ, ହ୍ୟାଲୋ ସାଙ୍ଗମାନେ, welcome back to my channel। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଗୋଟେ ସିମ୍ପଲ୍ ମେକଅପ୍ ଭିଡ଼ିଓ ଆଣିଦେଇଛି ଆପଣମାନଙ୍କ ପାଇଁ। ଦେଖିବା କେମିତି ମୁଁ କୁଆଡ଼େ ବାହାରକୁ ଗଲେ କେମିତି ସିମ୍ପଲ୍ ମେକଅପ୍ ହୁଏ, କାହିଁକିନା ମୁଁ ବେଶୀ ମେକଅପ୍ ହୁଏନି। ଆଉ ଯେବେ ଯେବେ ମେକଅପ୍ ହୁଏ, କୁଆଡ଼େ ଯାଏ କି ଭିଡ଼ିଓ ବନେଇବା ପାଇଁ, ପୁରା ସିମ୍ପଲ୍ ମେକଅପ୍ ହୁଏ। ଆଉ କେମିତି ମେକଅପ୍ ହୁଏ, ଚାଲନ୍ତୁ ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ପ୍ରଥମେ କ'ଣ କରିଛି ନା, ମୁହଁକୁ ପୁରା ଫେସ୍ ୱାଶ୍ କରି ଭଲ ଭାବେ ଧୋଇକି ଚାଲି ଆସିଛି। ତ ମୁହଁ ଫୁହଁ ପୋଛିକିନା ଏବେ ଲଗେଇବା ଫେୟାର ଲଭଲିର, ଗ୍ଲୋ ଲଭଲିର ବିବି କ୍ରିମ୍, ଯେଉଁଟାକି ଫାଉଣ୍ଡେସନ୍ର କାମ ଦେବ, ଦେଖିପାରୁଥିବେ। ତାପରେ ତା ଦେହରେ କିଛି ମିକ୍ସ କରିବି। ଦେଖିପାରୁଥିବେ କେତିକି ନେଇଛି। ପ୍ରଥମେ ଏତିକି ଟିକେ ନେଇଛି। ତା ଦେହରେ ଆମେ ମିକ୍ସ କରିବା ଫେୟାର ଲଭଲି, ଯେଉଁଟାକି ସମସ୍ତେ ପ୍ରାୟ ୟୁଜ୍ କରୁଥିବେ। ଦେଖିପାରୁଥିବେ ଫେୟାର ଲଭଲି। ଫେୟାର ଲଭଲି ବି ତା ଦେହରେ ସେମ୍ ସେତିକି ନେବା। ନେଲା ପରେ ଦୁଇଟାକୁ ମିକ୍ସ କରିଦେବା ଭଲ ଭାବେ ହାତରେ। ମିକ୍ସ କରିକିନା ତାପରେ ମୁହଁରେ ଟପ୍ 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 ଲଗେଇଦେବା। ମୁହଁରେ ଲଗେଇ ସାରିଲା ପରେ ଭଲ ଭାବେ ତାକୁ ମୁହଁରେ ମସାଜ କରିଦେବା। ଭଲସେ ମୁହଁରେ ମସାଜ କରିକି ମୁହଁରେ ମିଶାଇ ଦେବା। ମୁହଁରେ ମିଶାଇ ସାରିଲା ପରେ ତାପରେ ଲଗେଇଦେବା ଆମେ ପଣ୍ଡ୍ସର ପାଉଡ଼ର। ପଣ୍ଡ୍ସର ପାଉଡ଼ର ବି ପୁଣି ମୁହଁରେ ଭଲସେ ଲଗେଇଦେଲା ପରେ ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି ମୋ ମୁହଁଟା, ଯେମିତି ଲାଗୁଛି କିଛି ଫାଉଣ୍ଡେସନ୍ ଲଗେଇଲା ଭଳିଆ। ତାପରେ ଏଠି ମୁଁ ଲଗେଇ ଦେଇଛି ଆଇବ୍ରୋ। ଆକ୍ଚୁଆଲି ମୁଁ ଆଇବ୍ରୋ ଲଗେଇବାକୁ ଭଲ ପାଏନି, କେବେ କେବେ ଲଗାଏନି, କାହିଁକିନା ଆଇବ୍ରୋ ସେଭ୍ ହେଇନି, ସେଥିଲାଗି ଆଇବ୍ରୋ ଲଗେଇ ଦେଇଛି ଏଠି। ଆଇବ୍ରୋ ଲଗେଇ ସାରିଲା ପରେ ମୁଁ ନେଇ ଆସିଛି କାଜଲ ଲଗେଇବା ପାଇଁ। ଦେଖିପାରୁଥିବେ, କାଜଲ ଲଗେଇ ଦେଇଛି। କାଜଲ ଲଗେଇ ସାରିଲା ପରେ ଏବେ ଲଗେଇବି ଲିପଷ୍ଟିକ୍। ଲିପଷ୍ଟିକ୍ ଦେଖିବେ ସାଙ୍ଗ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ଲିପଷ୍ଟିକ୍ ଲଗାଉଛି। କେହି ବି ହସିବେନି, ମୁଁ ଏମିତି ହିଁ ସଜ ହୁଏ। ପରେ ସବୁ ଝିଅମାନଙ୍କୁ ଆକ୍ଚୁଆଲି ସଜ ହୋଇସାରିଲା ପରେ ଗୋଟେ ଜିନିଷ ବିନା କମ୍ପ୍ଲିଟ୍ ଲାଗେ ତାଙ୍କ ମୁହଁଟା। ଝିଅମାନେ ନୁହେଁ ତ, ଖାସ୍ କରି ସ୍ତ୍ରୀ ଲୋକମାନଙ୍କର ମୁହଁରେ ଯେଉଁଟା ଲଗେଇଲେ ମୁହଁଟି ପୁରା ପୁରା ଲାଗେ, ସେଟା ହେଉଛି ବିନ୍ଦି, ଯେଉଁଟାକି ମୁଁ ଏବେ ଲଗେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମୋ ମୁହଁଟି। ଏବେ ଲଗେଇ ମୁଣ୍ଡ ଟିକେ କୁଣ୍ଡେଇ ଦେବା, କାହିଁକି ନା ମୁଣ୍ଡ ନ କୁଣ୍ଡେଇଲେ ତ ମୁହଁରେ ମେକଅପ୍ ନେଲେ ତ ଭଲ ଲାଗିବନି। ସେଥିଲାଗି ମୁଣ୍ଡ କୁଣ୍ଡେଇ ନେବା ପୁରା। ପ୍ରାୟ ମୁଁ ଘରେ ରହିଲେ ବି ଏମିତି ମୁଣ୍ଡ କୁଣ୍ଡାଏ, ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଷ୍ଟାଇଲ୍ରେ ମୁଁ ମୁଣ୍ଡ କୁଣ୍ଡାଏ। ଏମିତି କିଛି କୁଣ୍ଡେଇ ଦେଲା ପରେ ମୁଣ୍ଡ ମୁଁ ତାକୁ ଗଣ୍ଠି ଟାଇପ୍ର କରିକିରି ଗୋଟେ କ୍ଲଚର୍ ଲଗେଇ ଦିଏ, ଛୋଟ କ୍ଲଚର୍ଟା। ଦେଖିପାରୁଥିବେ, ଏଇ କ୍ଲଚର୍ ଲଗେଇ ଦିଏ। ଲଗେଇ ସାରିଲା ପରେ ମୁଁ ଏବେ ଗୋଟେ ଗଜରା ଲଗେଇଦେବି ମୁଣ୍ଡରେ। ଏବେ ଗଜରା ଲଗେଇ ଦେଇଥିବି। ଦେଖିବେ ସାଙ୍ଗମାନେ, କେମିତି ଲାଗୁଛି ମୁଣ୍ଡରେ ଗଣ୍ଠି। ସେଥିରେ ଗୋଟେ ଗୋଲାପ ଫୁଲ ବି ଲଗେଇ ଦେଇଛି। ଏଇଟା ପ୍ଲାଷ୍ଟିକ୍ର ସାଙ୍ଗମାନେ। ଲଗେଇ ସାରିଲା ପରେ ଦେଖିଥିବେ ମୁଁ କେମିତି ସ୍ମାଇଲ୍ ଦେଉଛି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଲୁକ୍କୁ ଆସିବା। ସିନ୍ଦୁର ଲଗେଇବା, ଯେଉଁଟାକି ମୋର ପୁରା ଫେଭରାଇଟ୍। ସଜ ହେବାରେ ମୁଁ ସିନ୍ଦୁର ଲଗେଇଲେ ମୋତେ ବହୁତ ଶାନ୍ତି ଲାଗେ, ବହୁତ ଖୁସି ଲାଗେ ବି। ଏବେ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ସଦାବେଳେ ଲଗେଇବେ। ସିନ୍ଦୁର ଲଗେଇ ସାରିଲା ପରେ ମୁଁ ଏଠି ସାଇଡ଼୍ରେ ଚୁଟି ଦୁଇଟା ଯେଉଁ ବାହାର କରେ ଶିଙ୍ଗ ଭଳିଆ, ତାକୁ ଏମିତି ଆଇବ୍ରୋ ଇଏରେ ମୋଡ଼ିକି ତାକୁ ସାଇଜ୍ କରୁଛି, ଟିକେ କୁଞ୍ଚ କୁଞ୍ଚ ରହିବ ବୋଲି, କାହିଁକିନା ମୋର ସିଧା ଚୁଟି ତ ସେଥିଲାଗି। ଏଠି ଚୁଟି ମୋଡ଼ି ସାରିଲା ପରେ ମୁଁ ଚାଲିଯିବି ଶାଢ଼ୀ ପିନ୍ଧିବା ପାଇଁ। କରିଥିବି ସାଙ୍ଗମାନେ, ମୁଁ ପୁରା ଲୁକ୍, ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ସିମ୍ପଲ୍ ମେକଅପ୍ରେ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି ନିହାତି କହିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅନ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଛାଡ଼ୁଥିବା ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।